ମୁଁ ସର କେତେ ହେବ ରଖି ରଖି ଗୋଟେ ଡବାରେ ଡବାଟା ହେବ କରିଦେଇଥିଲି। ମିନିମମ୍ 8-10 ଦିନ ହେଇଯିବଣି। ତାକୁ ଘିଅ କରିବି ବୋଲି ମୁଁ ଘିଅ କରେ ପ୍ରାୟ ସମୟ। ଘିଅ କରିବି ବୋଲି ସର ରଖିଥିଲି, ତାକୁ ଆଣିକି ଛୋଟ ଡେକ୍ଚିରେ ପକାଇଦେଲି। ତାପରେ ପାଣି ଟିକେ ଦେଲି, ଯେହେତୁ ପାଣି ନ ପକାଇଲେ ସେଇଟା ଫେଣି ହେବନି, ଯେଉଁ ଘଷିଲେ ବାହାରିବନି। କେତେ ଜଣ ତ ପ୍ରାୟ ସବୁ ଗ୍ରାଇଣ୍ଡରରେ କରିଦେଉଛନ୍ତି, ମୁଁ କିନ୍ତୁ ଗ୍ରାଇଣ୍ଡରରେ କରିନି, କାରଣ ଗ୍ରାଇଣ୍ଡର କଲେ ଚାରିଆଡ଼େ ପୁରା ହେବ, ତାକୁ ପୁରା ଧୁଆଧୁଇ କରିବାକୁ ମୋତେ ବିରକ୍ତ ଲାଗେ। ତ ମୁଁ ସେଥିପାଇଁ କି ଏଇଟାରେ ମୁଁ ଦହି ଘଷେ। ଏଇଟା କ'ଣ ଆପଣମାନେ ଜାଣିଥିବେ ବି, ଯିଏ ଜାଣିନାହାନ୍ତି ପ୍ଲିଜ୍ କହିବେ ଏଇଟା କ'ଣ, ଆପଣଙ୍କ ପଟେ କ'ଣ କୁହାଯାଏ? ଆମ ପଟେ ତ କହନ୍ତି, ତାକୁ ଖୁଆ କହନ୍ତି। ଆଉ ଆପଣ ପଟେ କ'ଣ କହନ୍ତି ମୁଁ ଜାଣିନି, କହିବେ। ଆଉ ଦେଖନ୍ତୁ, ମୁଁ ଘଷି ଦେଲା ପରେ ଅଳ୍ପ ସମୟ ଘଷି ଦେଲା ପରେ କେଡ଼େ ସୁନ୍ଦର ଲହୁଣୀ ମୋର ବାହାରି ଯାଇଛି। ମୁଁ ତାକୁ ଘିଅ ମାରିବି ଏକାଠି, ଆଉ ଥରଟେ ହେଇଗଲେ ଏକାଠି ମାରିଦେବି, ତାକୁ ଫ୍ରିଜରେ ରଖିଦେବି। ଆଉ ଘରେ କିଏ କେମିତି ସର ରଖିକି ଲହୁଣୀ ମାରୁଛନ୍ତି ଟିକେ କହିବେ। ମୁଁ ତ ପ୍ରାୟ କରେ। ଆମର ଏବେ କେତେ ଦିନ ହେଲା କ୍ଷୀର ବନ୍ଦ ହେଇଯାଇଥିଲା ତ ଭାଇନା ଦେଇନଥିଲେ, ମୁଁ ସେତକ ସରରୁ ଏତିକି ମୋର ଲହୁଣୀ ବାହାରିଲା।